କଳାହାଣ୍ଡିର ପ୍ରଥମ ଶହୀଦ ରେଣ୍ଡୋ ମାଝୀ, ଯିଏକି ଇଂରେଜ କବଳରୁ ମା ମାଟିର ସ୍ୱାଧୀନତା ପାଇଁ ସ୍ୱର ଉତ୍ତୋଳନ କରି ସେମାନଙ୍କ ଆଖିରୁ ନିଦ ହଜାଇ ଦେଇଥିଲେ ଓ ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଫାଶୀ ଖୁଣ୍ଟରେ ଝୁଲିଲେ। ଶହୀଦ ରେଣ୍ଡୋ ମାଝୀଙ୍କ ବୀରତ୍ୱର ଗାଥା ଆଜି ବି ଓଡ଼ିଆ ଜାତି ଓ ଆଦିବାସୀ ସମାଜକୁ ଆନ୍ଦୋଳିତ କରିଆସୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏହି ମର୍ଯ୍ୟାଦା ପୁରୁଷଙ୍କ ବୀରତ୍ୱର ଗାଥା କେବଳ ଇତିହାସରେ ହିଁ ସୀମିତ ରହିଯାଇଛି। ରେଣ୍ଡୋ ମାଝୀକୁ ଶହୀଦ ମାନ୍ୟତା ମିଳିବା ତ ଦୂରର କଥା, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କ ତାଲିକାରେ ତାଙ୍କ ନାମ ସ୍ଥାନ ପାଇନାହିଁ। ଆଜି ଯାଏଁ ସରକାର ତାଙ୍କୁ ଶହୀଦ ମାନ୍ୟତା ଦେଇନାହାନ୍ତି, ଯିଏ ମା ମାଟି ଓ ଅଧିକାର ପାଇଁ ଲଢ଼େଇ କରି ଶହୀଦ ହେଲେ। ଯଦି ସରକାର ନିଜେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଓ କହୁଛନ୍ତି ଯେ ମାତୃଭୂମି ସୁରକ୍ଷା ପାଇଁ ତାଙ୍କ ସମର୍ପଣ ଏବଂ ବଳିଦାନ ସର୍ବଦା ସ୍ମରଣୀୟ, ତେବେ ଆଜି ଯାଏଁ ସେହି ମହାପୁରୁଷଙ୍କୁ ଶହୀଦ ମାନ୍ୟତା ମିଳିନି କ'ଣ ପାଇଁ? ତାଙ୍କୁ ଯଥୋଚିତ ମର୍ଯ୍ୟାଦା ପ୍ରଦାନ କରିନାହାନ୍ତି କ'ଣ ପାଇଁ?